ଦୋକାନ ଗୋଟେ ଛୁରୀ ଦେଲା। କୋଉ ଛୁରୀ ଦେବି? ଏ ଛୁରୀ ହବ ନା ଆଉ ଟିକେ ଭଲ ଦେବି? ଆଉ ଗୋଟେ ଭଲ ଛୁରୀ ଦେବୁ ନା ସେ ଛୁରୀଟା କ'ଣ ଗୋଟେ ଭଲ ଛୁରୀ ଦିଅ। ହଁ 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 ଦଉଛି ଦଉଛି তুমি ଏତେ କାଉଳିଆ ହବ। ହଁ ଭଲ ଛୁରୀ ଅଛି ଦଉଛି ନିଅ ଏ ଛୁରୀ ନିଅ ଦିଅ 60 ଟଙ୍କା ଦିଅ। କ'ଣ ହେଲା 60 ଟଙ୍କା? ଆଜି କେତେ ଟଙ୍କା ବିକିଛ ସବୁ ଯାକ ମୋତେ ଦିଅ। ମୋତେ ଦିଅ ବର୍ତ୍ତମାନ ପାଇଁ କହିଲେ ଛୁରୀ 60 ଟଙ୍କା ସବୁ ଯାକ ଟଙ୍କା ମୋତେ ଦିଅ ବର୍ତ୍ତମାନ ଦିନ ସାରା ଯେଉଁ ବିକିଛ। ଏ ବାପା ଏ ରହ ଏ ତୁ ମୋ ବୁଢ଼ା ଲୋକଟା ମୋତେ ତୁ କାହିଁ ଏତେ ହଇରାଣ କରୁଛୁ? ଏ ମୁଁ ଟଙ୍କା 2000 ଆଜି ବିକିଛି ତୁ ମୋତେ ହଇରାଣ କରେ। ତୁ ବାବୁ 2000 ଟଙ୍କା ମୋର ତୁ ନେଇକି ଟଙ୍କା 2000 ମୋର ହେଲା ଆଉ ଖର୍ଚ୍ଚ ହେଇଯିବ ଆଉ। ଏ ବୁଢ଼ା କେତେ ନମ୍ବର ଠକ କିରେ ତମେ? ମୋତେ ଜାଳ ନୋଟଟା ଦେଇଗଲ ମୁଁ ସାଡ଼େ ନେଇକି ଯାଇ ସେ ଦୋକାନରେ ବରା ଖାଉଛି ସେ ପଇସା ଦେଲା ସବୁ ମୋତେ ମୋ ଜାଳ ନୋଟଟା ମାନେ ମୋତେ ବାଡ଼େଇକି ମୋ ପିଟି ସବୁ ଆକ୍ରାନ୍ତ କରିଦେଇକି। ତୁ ଶୁଣ ତ ମୋଠୁ 60 ଟଙ୍କାର ନେଇଛୁ ଛୁରୀ ମୋତେ ନ ଦେଇକି ଆଖି ଦେଖେଇକିରି ନେଇଛୁ ପଇସା ସେଠି 20 ଟଙ୍କାର ବରା ଖାଇକିରି ପୁଣି ମୋ ପାଖକୁ ମୁଁ ଏଇନେ ତୋତେ 100 ଟଙ୍କିଆ ବରା ତୋତେ ଖାଇବାକୁ ଦେବି ରହସଳା। ଇଏ ଜବର ଦଲାଲଟାରେ। ଆରେ ହେ ମୁଁ ମାରି ମାରି ମହାପାତ୍ର ତୁ ମୋତେ ଦଲାରି ଦେଖେଇବୁ ଯା ଶଳା।